ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ଆମ ପାଖରେ ପହଞ୍ଚିଛି। ଏକ ଚିଙ୍ଗୁଡ଼ି ବୋଝେଇ ଟ୍ରକ୍କୁ ଅପହରଣ, ବାପ ପୁଅ ଗିରଫ। ସେମାନେ ହେଲେ ସୁବଳ ଖଟେଇ ଏବଂ ତାଙ୍କ ପୁଅ ସମ୍ବିତ। ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଡମଶୁଣ ଗ୍ରାମର ମନୋଜ ନାୟକ ଗତକାଲି ରାତ୍ରିରେ ଏକ ଟ୍ରକ୍ ଯୋଗେ 8 ଟନ୍ ଚିଙ୍ଗୁଡ଼ି କଲିକତା ପଠାଉଥିଲେ। ରାତ୍ରି ପ୍ରାୟ 11:45ରେ ଗିରଫ ବାପ ପୁଅ ଚିଙ୍ଗୁଡ଼ି ବୋଝେଇ ଟ୍ରକ୍କୁ କାକଟପୁର ମୂଳଗଡ଼ ନିକଟରେ ଅଟକାଇଥିଲେ। ତେବେ ପରେ ଡ୍ରାଇଭରଙ୍କୁ ଗାଳିଗୁଳଜ କରିବା ସହ ବାପ ପୁଅ ଆକ୍ରମଣ ମଧ୍ୟ କରିଥିଲେ। ଟ୍ରକ୍ ମାଲିକ ମନୋଜ କାକଟପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଥାନା ଏଏସ୍ଆଇ ସନାତନ ଖୁଣ୍ଟିଆ ଓ ପୋଲିସ ଟିମ୍ କୁଣ୍ଢେଇ ହାଟରୁ ଚିଙ୍ଗୁଡ଼ି ବୋଝେଇ ଟ୍ରକ୍କୁ ଜବତ କରିଛି। ଅଭିଯୁକ୍ତ ବାପ ଓ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ପୁଣି ଥରେ ଆମେ କହି ରଖୁଛୁ ଯେ ଚିଙ୍ଗୁଡ଼ି ବୋଝେଇ ଟ୍ରକ୍ ଅପହରଣ କରିଛନ୍ତି ବାପ ପୁଅ ଗିରଫ। ସେମାନେ ହେଲେ ସୁବଳ ଖଟେଇ ଏବଂ ତାଙ୍କ ପୁଅ ସମ୍ବିତ। ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଡମଶୁଣ ଗ୍ରାମର ମନୋଜ ନାୟକ ଗତକାଲି ରାତ୍ରିରେ ଏକ ଟ୍ରକ୍ ଯୋଗେ 8 ଟନ୍ ଚିଙ୍ଗୁଡ଼ି କଲିକତା ପଠାଉଥିଲେ। ତେବେ ରାତ୍ରି ପ୍ରାୟ 11:45ରେ ଗିରଫ ବାପ ପୁଅ ଚିଙ୍ଗୁଡ଼ି ବୋଝେଇ ଟ୍ରକ୍କୁ କାକଟପୁର ମୂଳଗଡ଼ ନିକଟରେ ଅଟକାଇଥିଲେ। ପରେ ଡ୍ରାଇଭରକୁ ଗାଳିଗୁଳଜ କରିବା ସହ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଟ୍ରକ୍ ମାଲିକ ମନୋଜ କାକଟପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଥାନା ଏଏସ୍ଆଇ ସନାତନ ଖୁଣ୍ଟିଆ ଏବଂ ପୋଲିସ ଟିମ୍ କୁଣ୍ଢେଇ ହାଟରୁ ଚିଙ୍ଗୁଡ଼ି ବୋଝେଇ ଗାଡ଼ିକୁ ଜବତ କରିଛି ଏବଂ ଅଭିଯୁକ୍ତ ବାପ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।